ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭକାମନା। ଆଜି ହେଉଛି 15 ଅଗଷ୍ଟ ଇଣ୍ଡିପେଣ୍ଡେନ୍ସ ଡେ। ତ ଆଜି ସକାଳୁ ଆମେ ଆଜି ଆସିଯାଇଛୁ ମୋ ପୁଅକୁ ଛାଡ଼ିବା ପାଇଁ ସ୍କୁଲ ଆସିଯାଇଛି। ତ ଘଣ୍ଟେଟେ ମାତ୍ର ଥିଲା, ତ ମୁଁ ସ୍କୁଲରୁ ଘରକୁ କାହିଁକି ଯିବି, ଏମିତି ପ୍ୟାରେଣ୍ଟସ୍କୁ ଇନଭାଇଟ୍ ବି ହୋଇଥିଲା, ତ ମୁଁ ସେଥିପାଇଁ ୱେଟ୍ କରିବି। ତ ଏଇଠି ସବୁ ପ୍ୟାରେଣ୍ଟସ୍ ମାନେ ବି ଅଛନ୍ତି, କିଛି ଛିଡ଼ା ହୋଇଛନ୍ତି, ଗୋଟେ ଘଣ୍ଟାର ହିଁ ପ୍ରୋଗ୍ରାମ୍ ଅଛି, ତ ଆମେ ବି ଟିକେ ଛିଡ଼ା ହୋଇଯିବୁ, ତା'ପରେ ତାଙ୍କୁ ନେଇକି ପଳେଇବୁ। ତ ଏବେ ସବୁ ତାଙ୍କ ଛୁଆ ସବୁ ମୋ ପୁଅ ପଳେଇଲାଣି, ଛୁଆ ସବୁ ଲାଇନ୍ କରି ଛିଡ଼ା ହେଇଯାଉଛନ୍ତି। ତାଙ୍କର ମେ ବି ଏବେ ଷ୍ଟାର୍ଟ ହେବ, 7ଟାରୁ ଷ୍ଟାର୍ଟ ହେବ ଲେଖିଥିଲେ, ତାଙ୍କର ମେସେଜ୍ କରିଥିଲେ। ତ ଏଇଠି ମୁଁ ଛିଡ଼ା ହେଇଛି, ତ ହଁ ଟିକେ ଛିଡ଼ା ହେଇଛି, ମୁଁ ଜଣକୁ ୱେଟ୍ କରିଛି, ସେ ଆସିଲା ପରେ ଆମେ ମିଶିକି ଯିବୁ, ତ ମୋର ଆଉ ଜଣେ ସାଙ୍ଗର ମାମାଙ୍କୁ, ମୋ ପୁଅ ସାଙ୍ଗର ମାମାଙ୍କୁ। ତ ଚାଲନ୍ତୁ ମୁଁ ଟିକେ ଭିତରକୁ ପଳେଇ ଆସିଲି, ଦେଖାଯାଉ ମାନେ ଟିକେ ଭିଡ଼ିଓ ବନେଇବି। ଆଉ ପିଲାମାନେ ସବୁ ଲାଇନ୍ ହେଇକି ଛିଡ଼ା ହେଇଗଲେଣି ଏବେ ସବୁ, ଏବେ ମେ ବି ତାଙ୍କର ପ୍ରୋଗ୍ରାମ୍ ସବୁ ଷ୍ଟାର୍ଟ ହେବ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି। ଆଉ ମୋ ପୁଅର ରେଡ୍ ହାଉସ୍, ତ ସେପଟେ ରେଡ୍, ଆଉ ଏପଟେ ଗ୍ରୀନ୍, ସେପଟେ ବ୍ଲୁ, ୟେଲୋ, ଏମିତିକି କରିକି ଛିଡ଼ା ହେଇଛନ୍ତି ହାଉସ୍ବାଲା, ହାଉସ୍ର ଏମିତି ଅଲଗା ଅଲଗା କରିକି। ତ ମୋ ସେପଟେ ପୁରା ଦୂରରେ ମୋ ପୁଅ ଛିଡ଼ା ହେଇଛି, ଦେଖା ବି ଯାଉନି ଆଉ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ପ୍ରୋଗ୍ରାମ୍ ହେଉଛି, କ'ଣ କ'ଣ ସବୁ ହେଉଛି ଆଉ। ତ ସବୁ ପ୍ରୋଗ୍ରାମ୍ ସରିଗଲା, ତାପରେ ମୋ ପୁଅକୁ ନେଇକି ଆସିଥିଲା। ଆଉ ଏଇଠି ମୋ ପୁଅ ଚାଲିଥିଲା ଛତ ଉପରକୁ ମାନେ ଫ୍ଲାଗ୍ ବାନ୍ଧିବା ପାଇଁ, ଆଉ କାରଣ କାଲି ଏଇଠି ମୋ ଭାଇ ଆସିଥିଲା, ସେ ପୋଷ୍ଟାଲରେ ଅଛି, ତ ତାଙ୍କର ତ ଜାଣିଛନ୍ତି ଗଭର୍ଣ୍ଣମେଣ୍ଟ ପୋଷ୍ଟାଲରେ ପୁରା ତାଙ୍କୁ କମ୍ପଲସରି କରିଦେଇଛି, ତୁମେ ଝଣ୍ଡା ବିକ୍ରି କରିବ, ମାନେ ସେ କହୁଥିଲା କି ତୁମେ ବିକ୍ରି ହଉ କି ନ ହଉ ଗଭର୍ଣ୍ଣମେଣ୍ଟକୁ ତୁମକୁ 500ଟା ଦିଆହେଇଛି ପତାକା, ମାନେ ତୁମେ 500ଟା ପତାକାର ପଇସା ତୁମେ ଦେବ, ତୁମେ ବିକ୍ରି କର, ଯାହା ବି କରୁଛ କର କମ୍ପଲସରି, ମାନେ କିଏ ନେବ କୁହନ୍ତୁ, ଗୋଟେ 25 ଟଙ୍କା ସମସ୍ତେ ଥୋଡ଼ି ନା ନେବେ। ତ ସେ କହୁଥିଲା କି ଏମିତି ଆମେ ଟେବୁଲ ପକାଇ ଦୋକାନ ଷ୍ଟଲ୍ କରିକି ବସିଲୁ, ଲାଷ୍ଟକୁ ଲୋକ 20-20 ଟଙ୍କା 10 ଟଙ୍କା ଏମିତି ସବୁ ବାର୍ଗେନିଂ କରିଥାନ୍ତି, ଆମକୁ ତ ଫୁଲ୍ ପେମେଣ୍ଟ ଦେବାକୁ ପଡ଼ିବ, ଲାଷ୍ଟକୁ କାଇଁ ବେକାର କ୍ଷତି ହେବ, ଆମେ 10 ଟଙ୍କାରେ 15 ଟଙ୍କାରେ ଲାଷ୍ଟ ସେମାନେ ବିକ୍ରି ବି କରିଦେଇଛନ୍ତି, ସେ କହୁଥିଲା। ତ ଏମିତି କିଛି ସେ ଆମ ପାଇଁ ବି ମୋ ପୁଅର ଗୋଟେ ଫ୍ଲାଗ୍ ଦରକାର, ସେଥିପାଇଁ ସେ ଗୋଟେ ମୋ ପୁଅ ଆକ୍ଚୁଆଲି ଫ୍ଲାଗ୍ ଫ୍ଲାଗ୍ ହେଉଥିଲା, ସେତେବେଳେ ଠିକ୍ ମୋ ଭାଇ ଆସିକି ପହଞ୍ଚିଗଲା, ତ ସେ ମୋ ପୁଅ ପରେ ଦେଖିକି ପୁରା ଖୁସି ହେଇଗଲା, ମାମୁଁ ତା ପାଇଁ ଆଣିଦେଇଛି କହିକି। ତ ଏଇଠି ଚାଲନ୍ତୁ ଏଇନା ଯିବା ଫ୍ଲାଗ୍ ବାନ୍ଧିବା।
ତ ଏଇଠି ଆମେ ଏଇନେ ଯାଉଛୁ ପ୍ୟାରେଟ୍ ଦେଖିବା ପାଇଁ, ଆଉ ଆମର ପାଥକାତ ବନ୍ଧା ହେଇଗଲା ଦେଖିଲେ ଯେମିତି, ତ ଚାଲନ୍ତୁ ଏବେ ପ୍ୟାରେଟ୍ ଦେଖିବା। ମୁଁ ମାନେ କେବେ ଦେଖିନି, ଥରେ ଖଣ୍ଡେ ମୁଁ ଆସିଥିଲି, ମୁଁ ଯେବେ ଆସିଲେ ରାଉଣ୍ଡ ମାରିକି ପଳାଏ, ମୁଁ ଯେ ହେଇନଥିବ କି କ'ଣ କିଏ ଛିଡ଼ା ହେବ, କିନ୍ତୁ ମୋ ପୁଅର ଦେଖିବାକୁ ବହୁତ ଇଚ୍ଛା ଅଛି। ସେ କହିଛି କି ପ୍ୟାରେଟ୍ ଦେଖିବେ, ପ୍ୟାରେଟ୍ ଦେଖିବ, ତ ଚାଲନ୍ତୁ ଆଜି ତାକୁ ଦେଖ। ପ୍ୟାରେଡ଼ ସରିଗଲା, ତ କଲଚରାଲ ପ୍ରୋଗ୍ରାମ ହେବାର ଥିଲା, ବଟ୍ ଆମେ ରହିଲୁନି କାରଣ ଏତେ ଭିଡ଼ ହେଇଯିବ, ଯଦି ସରିଲା ଭିତରେ ମାନେ ଏଠୁ ବାହାରି ପାରିବେନି, ତେଣୁକରି ଆମେ କ'ଣ କଲୁ ନା ବାହାରି ଯାଇଛୁ, ଏଇନା ଆମେ ଜଲ୍ଦି ପଳେଇବୁ, ନହେଲେ ଭିଡ଼ ହେଇଯିବ, ପୁରା ପୁରା ଜାମ୍ ହେଇଯିବ, ସେଥିପାଇଁ ଆମେ ଜଲ୍ଦି ଯଦି ବାହାରିକି ପଳାଉଛୁ। ତ ଏତେ ଜୋରରେ ସେଠି ଯେତେବେଳେ ଖରା ହେଉଛି, ଖରା ତ ନାହିଁ ବଟ୍ ଗୁଳୁଗୁଳି ଟାଇପ୍ ହେଉଥିଲା ନା, ସବୁ ଛୁଆଗୁଡ଼ା ବେହୋସ ହେଇଯାଉଥିଲେ, ଅଲରେଡ଼ି ସେମାନେ ବହୁତ ଆଗରୁ ଆସିକି ଛିଡ଼ା ହେଇଛନ୍ତି, ତ କିଛି ପଛପଟ ସବୁ ଟିଚର୍ସ ମାନେ ଥିଲେ, ଯେଉଁ ଯିଏ ଯାଏ ସ୍କୁଲର ଯିଏ ତା'ର ମୁଣ୍ଡ ବୁଲାଉଛି, ଯିଏ ଗଳି ପଡ଼ୁଛନ୍ତି, ତାକୁ ସବୁ ଟେକି ଟେକି ନେଇ ଗ୍ରୁପ୍ ଗ୍ରୁପ୍ ଦେଉଥିଲେ, ତ ଏମିତି କିଛି ସବୁ ଦେଖିଲି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆକ୍ଚୁଆଲି ଦେଖିଲି ଏଗୁଡ଼ା ସବୁ, ଯେ ଆଉ ପଛରେ ଟେକ୍ କେୟାର କରିବା କ'ଣ ଟିଚର୍ ବି ସବୁ ରହୁଛନ୍ତି, କାରଣ କାହା କେଉଁ ଛୋଟି କେଉଁ ଥାଆନ୍ତି ନା, ଗୋଟେ ଗୋଟେ ଛୁଆ, ତ ତାଙ୍କୁ ସବୁ ନେଇକି ତାଙ୍କୁ ଫାଷ୍ଟ ଏଡ଼୍ ଦିଆଯାଉଥାଏ, ଯାହା ବି ତାଙ୍କ ଦରକାର ଗ୍ରୁପ୍ ଗ୍ରୁପ୍। ଆଉ ଏଠି ଚାଲନ୍ତୁ ଦେଖନ୍ତୁ ଭିଡ଼ ଅଲରେଡ଼ି ଜମି ମାନେ ଜମିଗଲାଣି, ମାନେ ଏଠି ଷ୍ଟାର୍ଟ ହୋଇଗଲାଣି, ସମସ୍ତେ ବାହାରିକି ପଳାଉଛନ୍ତି, ସମସ୍ତଙ୍କର ସେଇଥିଲି ହେଇଥିବ କି ଜଲ୍ଦି ବାହାରିକି ପଳେଇବା, ମାନେ ବାକି ଆହୁରି କଲଚରାଲ ପ୍ରୋଗ୍ରାମ୍ ଅଛି। ତ ଆଖି ସେଇଠି ରହିବାର ପରେ ଆମକୁ ଏତେ ଭୋକ ଲାଗିଲା, ମା' ବୋଉଙ୍କୁ ଆମେ ଯେଉଁଠି ଖାଇଦେଇଥିଲୁ, ମୋ ହଜବେଣ୍ଡ କିନ୍ତୁ ଖାଇନଥିଲା,
ତ ଏଇଟା ଆମେ ଗଲା ପରେ ସେଠି ଗୋଟେ ଦହିବରା ଯେ ଆମର ନୟାଗଡ଼ ଫେମସ୍ ଦହିବରା ଅଛି ତ ସେଇଠି ଆମେ ଦହିବରା ମୋ ହଜବେଣ୍ଡ ନେଇକି ଯିବେ ଆଉ ଛାଡ଼ନ୍ତୁ ସେଠିକି ଯିବା ଆଉ ଦହିବରା ଘରକୁ ନେଇକି ଯିବା ଆଉ କାରଣ ଭିଡ଼ ପ୍ରବଳ ହେଇଗଲାଣି ତ ମାନେ ଖଚାଖଚ ଭିଡ଼ ହେଇଯିବ ବାହାରି ପାରିବାନି ଆଉ ଏଇଠି ଆମେ ଦହିବରା ଆମର ପ୍ୟାକ୍ ହେଉଛି ଆଉ ବହୁତ ସାରା ଲୋକ ଭିଡ଼ ହେଇଛନ୍ତି।